ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ୍ଭେ ବିଦ୍ୟାଳୟରେ 77ତମ ଗଣତନ୍ତ୍ର ଦିବସ ପାଳନ କରୁଅଛୁ। ଏହି ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଆମେ ସମସ୍ତେ ଜାଣୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ସେହି ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ପ୍ରଣୀତ ହୋଇଥିଲା। ସମସ୍ତେ ଅନୁଭବ କଲେ ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ପ୍ରସ୍ତୁତ ହେବା ଆବଶ୍ୟକ ଓ ତଦନୁସାରେ ଦେଶ ଶାସନ ଚାଲିବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଭାରତକୁ ଓ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ବା ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, କରମ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର ସମସ୍ତେ ଏହି ପର୍ବକୁ ଖୁବ୍ ଆନନ୍ଦ ଓ ଉତ୍ସାହରେ ପାଳନ କରିଥାନ୍ତି। ଆମ ଘରେ ଯେପରି ପୂଜା ପାର୍ବଣରେ ପିଠାପଣା ହୁଏ, ସାଧାରଣତନ୍ତ୍ର ଦିବସରେ ମଧ୍ୟ ସୁଖାଦ୍ୟ ତିଆରି ହୁଏ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନସିସି, ଅଗ୍ନିଶମ ସେନା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତ୍ରିରଙ୍ଗା ପତାକା ଉତ୍ତୋଳନ ହେବା ପରେ ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତାଛଡ଼ା ବିଦେଶରୁ ଜଣେ ଜଣେ ମୁଖ୍ୟ ଅତିଥି ହିସାବରେ ଭାରତକୁ ସେହିଦିନ ଭ୍ରମଣରେ ଆସି ଏହି ପ୍ୟାରେଡ୍ ଦର୍ଶନ କରିଥାନ୍ତି। ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୋଇଥାଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ଉତ୍ସର୍ଗ ହୋଇଥାଏ। ତ୍ରିରଙ୍ଗା, ଜାତୀୟ ପତାକା ତଥା ଜାତୀୟ ସଙ୍ଗୀତ ଘରେ ଘରେ, କୁଟିରେ, ପୁରପଲ୍ଲୀରେ ଉତ୍ତୋଳନ କରାଯାଏ। ଏହି ଦିବସ କେବଳ ସାମୟିକ ଆନନ୍ଦଦାୟକ ପାଇଁ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ସଭାରେ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀ ଆମେ ହାତକୁ ହାତ ମିଳାଇବା, ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ସମସ୍ୟାକୁ ହଟାଇବା, ସନ୍ତ୍ରାସବାଦୀକୁ ଦମନ କରିବା ଏବଂ ଭାଇଚାରାର ଏକ ସୁଖ ସମୃଦ୍ଧି ବିଶିଷ୍ଟ ରାଷ୍ଟ୍ର ତିଆରି କରିବା। ତାହାହେଲେ ଏହି ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 125 କୋଟି ଭାରତୀୟ ଯେଉଁ ଦିନ ଏକ ମନ, ଏକ ପ୍ରାଣ ଦେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ସମାଜ କାଲିର ନାଗରିକ। ଭାରତର ଶାସନ ଡୋରି ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ଏକ ମହାନ ଦେଶ ଭାବରେ ଗଢ଼ିବା। ବିଶିଷ୍ଟ ମୁସଲିମ କବି ଇକବାଲଙ୍କ କଣ୍ଠରୁ ସେହିଦିନ ବାହାରି ଆସିଲା, ସାରେ ଜହାଁ ସେ ଆଚ୍ଛା, ହିନ୍ଦୁସ୍ତାଁ ହମାରା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।